ଆପଣଙ୍କୁ ମୋ ରୁମ୍ ଟୁର୍ ଦେବି। ମୋ ସେଟଅପ୍ ଯେଉଁ ପକେଇଛି ପଛରେ ଦେଖିପାରୁଥିବେ ତାର ଟୁର୍ ଦେବି। ତ ଚ୍ୟାନେଲକୁ ନିଶ୍ଚୟ ଯୋଡ଼ି ରୁହନ୍ତୁ। ନମସ୍ତେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରାଯାଉଛି ଏଆର୍ ବ୍ୟାକପ୍ୟାକରରେ। ତ ଆକ୍ଚୁଆଲି ଏଇ ଚ୍ୟାନେଲର ନାଁ ଥିଲା ପ୍ରଥମେ ବ୍ୟାଡିସ୍ ଆଣ୍ଡ ବଡିସ୍। ତ ଆପଣମାନେ ଜାଣିପାରୁଥିବେ। ତ ଆକ୍ଚୁଆଲି ମୁଁ ବି ମୋର ଗୋଟେ ପୁରୁଣା ଚ୍ୟାନେଲ୍ ଅଛି ଯେଉଁଟାକି ନାଁ ହେଉଛି ବ୍ୟୁଟିଫୁଲ୍ ଟ୍ରାକର। ସେଇଟା ହେଉଛି ହିନ୍ଦୀରେ। ତ ମୁଁ ପ୍ଲାନ୍ କରିଥିଲି ଯେ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବି ଓଡ଼ିଆରେ। ତ ସେଥିପାଇଁ ଆକ୍ଚୁଆଲି ଏଇ ଚ୍ୟାନେଲ୍ଟା ଆକ୍ଚୁଆଲି ମୋ ସାଙ୍ଗର। ତ ଆକ୍ଚୁଆଲି ମୁଁ ବି ଖୋଜୁଥିଲି ଆଉ ଗୋଟେ ଓଡ଼ିଆ ଚ୍ୟାନେଲ୍ ଖୋଲିବି ବୋଲି, କାହିଁକିନା ଯେହେତୁ ଓଡ଼ିଆ ଚ୍ୟାନେଲ୍ ତ ଗୋଟେ ନିହାତି ହେବା ଦରକାର। ତ ଆକ୍ଚୁଆଲି ଏଇ ଚ୍ୟାନେଲ୍ରେ ଦୁଇ ଜଣ ଯାକ ଭାବିକି ରଖିଲୁ, ଏ ମାନେ ଅମିତ, ଆର୍ ମାନେ ରାକେଶ। ତ କମ୍ବିନେସନ୍ କରିକି ଏଆର୍ ବ୍ୟାକପ୍ୟାକର। ତ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ଦେଖିପାରିବେ ଯେ ଏଥିରେ ମାନେ ଯେତେ ଟ୍ରାଭେଲିଂ ଆଉ ଅଲଗା ମାନେ ଆକ୍ଟିଭିଟି ଯେତେ ସବୁ ଅଛି କ୍ୟାମ୍ପିଂ ଫ୍ୟାମ୍ପିଂ ଟାଇପ୍ର, ତ ଆପଣ ଏଇଥିରେ ଦେଖିପାରିବେ। ତ ଆଜି ବେସିକାଲି ଭିଡ଼ିଓଟା କହିବାକୁ ଗଲେ ଯେ ମୁଁ ଆପଣଙ୍କୁ ଜଣାଉଥିଲି ଯେ ଆମର ବାଡ଼ିସ୍ ଆଣ୍ଡ ବଡ଼ିସ୍ ଚ୍ୟାନେଲ୍ରୁ ଏଆର୍ ବ୍ୟାକପ୍ୟାକର ଚ୍ୟାନେଲ୍ର ନାଁ ଚେଞ୍ଜ ହେଲା। ତ ଭିଡ଼ିଓଟା ଯେହେତୁ ଆରମ୍ଭ କରିଦେଇଛେ, ତ ଆପଣଙ୍କୁ ଯାହାହେଲେ ଗୋଟେ ଛୋଟିଆ କଣ୍ଟେଣ୍ଟଟା ଆପଣଙ୍କୁ ଦରକାର ନା। ତ ବେସିକାଲି ମୁଁ ଆପଣଙ୍କୁ ମୋ ରୁମ୍ ଟୁର୍ ଦେବି। ମୋ ସେଟଅପ୍ ଯେଉଁ ପକେଇଛି ପଛରେ ଦେଖିପାରୁଥିବେ ତାର ଟୁର୍ ଦେବି। ତ ଚ୍ୟାନେଲକୁ ନିଶ୍ଚୟ ଯୋଡ଼ି ରୁହନ୍ତୁ। ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋ ୱାର୍କ ପ୍ଲେସ୍, ଯେଉଁ ଭିଡ଼ିଓ ସବୁ ଏଡ଼ିଟିଂ ଫେଡ଼ିଟିଂ ହୁଏ। ତ ଏଇଠି ମୁଁ ସବୁ ଏଡ଼ିଟିଂ କରେ। ଆଉ ଏଇଠି ଦେଖିପାରୁଥିବେ ଆମର ସବୁ ଅଲଗା କ୍ୟାମେରା, ଗୋପ୍ରୋ କ୍ୟାମେରା ଏପଟେ ଆମର ଅଛି ଚ୍ୟାନେଲ୍ ପାଇଁକା। ତ ଏଇଟା ଗୋଟେ ମୁଁ ଆଣିଛି, ଯେଉଁ ବମ୍ବୋ ପ୍ଲାଣ୍ଟ ଗୋଟେ ଆଣିଥିଲି, ଯେଉଁ ଯାଇଥିଲି ଆଉ ଗୋଟେ ବ୍ଲଗ୍ କରିବାକୁ। ତ ଭଲ ଲାଗିଲା, ମୁଁ ନେଇ ଆସିଲି। ତ ଏଇଟା ହେଉଛି ଆମର କିଚେନ୍ ରୁମ୍। ଚାଲନ୍ତୁ ଦେଖେଇଦେବେ କ'ଣ। ଏଇଟା ମିଠା ଥୁଆ ହେଇଛି, ଏଥିରେ ତନ୍ଦୁରୀ ଚିକେନ୍ ଥୁଆ ହେଇଛି, ଆଉ ରୁଟି ପାଇଁ ଅଟା ଦଳା ହେଇକି ଥୁଆଯାଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ଛୋଟିଆ ରୁମ୍ଟେ। ବ୍ୟାଚଲର୍ ଲାଇଫ୍ରେ ଆପଣ ଯାହା ଏକ୍ସେପ୍ଟ କରିପାରିବେ ଯେ କେମିତି କ'ଣ ରହିବ ଆଉ। ତ ଏଇଟା ହେଉଛି ମୋ ଡ୍ରାଇଭିଂ ଜ୍ୟାକେଟ୍, ରାଇଡ଼ିଂ ଜ୍ୟାକେଟ୍। ତ କ୍ୟାମ୍ପିଂ ବ୍ୟାଗ୍ ଟାଇପ୍ର ରହିଗଲା। ତ ଆପଣ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିବେ, ତ ଆପଣ ନୂଆ କଣ୍ଟେଣ୍ଟ ଓଡ଼ିଆର ପୁରା ତଗଡ଼ା ବାଙ୍ଗାଲୋରରୁ କ'ଣ ଲାଇଫ୍ କ'ଣ କେମିତି ଚାଲିଛି, ତ ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ ଏଇଭଳିଆ ଛୋଟିଆ ରୁମ୍ଟେ। ତ ବେସିକାଲି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଯେଉଁ ନେଇ ଆସିଛୁ, ତ ଏଇଟା ହେଉଛି ଆମର ଯେଉଁ ବାଡ଼ିସ୍ ଆଣ୍ଡ ବଡ଼ିସ୍ର ଚ୍ୟାନେଲ୍ଟା ଚେଞ୍ଜ ହେଇକି ଆମର ଯେଉଁ ନାଁ ହେଲା ଏଆର୍ ବ୍ୟାକପ୍ୟାକରରେ। ତ ଏଥିରେ ବିଭିନ୍ନ ପ୍ରକାର କ୍ୟାମ୍ପିଂ ଟେଣ୍ଟ ଆଉ କିଛି ନୂଆ ଜାଗା ଏଇ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ପାଇବେ, ଯେଉଁମାନେ କି ବେସିକାଲି ଟ୍ରାଭେଲ୍ ଲଭର୍। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ତ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ। ଜୟ ଜଗନ୍ନାଥ।